ଗତକାଲି ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଟଙ୍କାଶାଳ ଜଙ୍ଗଲଠାରେ ବିଜୁ ଜନତା ଦଳର ସୁକିନ୍ଦା ନିର୍ବାଚନ ମଣ୍ଡଳୀର 48 ପଞ୍ଚାୟତର ବିଜୁ ଯୁବ ବାହିନୀର ଏକ କର୍ମକର୍ତ୍ତା ବୈଠକ ସୁକିନ୍ଦା ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସମସ୍ତ ବିଜୁ ଯୁବ ବାହିନୀର କର୍ମକର୍ତ୍ତା ଓ କମିଟି ସଭ୍ୟମାନେ ସରକାରଙ୍କ ଯୋଜନା କିପରି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିପାରିବ ସେ ବିଷୟରେ ଅବଗତ କରାଇଥିଲେ। 2014ରୁ ଆଜି ପର୍ଯ୍ୟନ୍ତ ସବୁ ପଞ୍ଚାୟତର ଯୁବ ସଭାପତି ଓ ଅନ୍ୟ କର୍ମକର୍ତ୍ତାମାନେ ସରକାରଙ୍କ ଯୋଜନାକୁ ବିଧାୟକଙ୍କ ଆଦେଶରେ ଲୋକଙ୍କ ପାଖରେ ପହଞ୍ଚାଇ ସେମାନଙ୍କର ଭରସା ଯୋଗ ହୋଇପାରିଛନ୍ତି ସେ ବିଷୟରେ ଆଲୋଚନା କରିଥିଲେ ଏବଂ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ସମସ୍ତ ଷ୍ଟିଲ୍ ପ୍ଲାଣ୍ଟରେ କିଭଳି ଭାବରେ ଜିଲ୍ଲା ଓ ରାଜ୍ୟ ବାହାର ଗାଡ଼ି ଲୋଡ୍ ହେଉଥିବା ବେଳେ ସ୍ଥାନୀୟ ଲୋକମାନଙ୍କର ଗାଡ଼ି କେମିତି ଲୋଡ୍ ହେଉନାହିଁ ସେ ବିଷୟରେ ଆଲୋଚନା କରାଯାଇଥିଲା। ସୁକିନ୍ଦା ଅଞ୍ଚଳ ଖଣି ଖାଦାନରେ ଭରପୁର ହୋଇଥିଲା ବେଳେ କିଭଳି ଭାବରେ ସୁକିନ୍ଦାର ଜନସାଧାରଣ ସେମାନଙ୍କର ହକ୍ ପାଇବେ ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ଏହି ସଭାରେ SRCKMAର ସାଧାରଣ ସମ୍ପାଦକ ନାରାୟଣ ଚନ୍ଦ୍ର ଧୀର ଓ ଉପସଭାପତି ବିଦ୍ୟାଧର ପାତ୍ର, ସୁକିନ୍ଦା ବ୍ଲକ ସାଂସଦଙ୍କ ପ୍ରତିନିଧି ବିବେକାନନ୍ଦ ବୋଷ, ଦାନଗଦୀ ବ୍ଲକ ଯୁବ ବିଜେଡ଼ି ସଭାପତି ମହେଶ୍ୱର ଗୁରୁ, ସୁକିନ୍ଦା ବ୍ଲକ ଯୁବ ବିଜେଡ଼ି ସଭାପତି ଦେବୀ ପ୍ରସାଦ ମହାନ୍ତି ସେମାନଙ୍କର ବକ୍ତବ୍ୟ ରଖିଥିଲେ ଏବଂ ଏହି ସଭାରେ ବହୁ ଯୁବ ନେତା ଯୋଗ ଦେଇଥିଲେ। ଏହି ସଭାକୁ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଯୁବ ବିଜେଡ଼ି ସଭାପତି ପ୍ରଦୀପ କୁମାର ମହାନ୍ତି ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ନାହିଁ ଆଜି ଆମର ଯୁବ ସଭାପତି ଦୁଇ ବ୍ଲକର ଆଉ ଆମ ନିର୍ବାଚନ ସଭାପତି ଭାଇମାନଙ୍କୁ ଡାକିକି ଆଜି ଗୋଟେ ରଜ ଉପଲକ୍ଷେ ଗୋଟେ ବନ୍ଧୁ ମିଳନ ଆଜି ଡାକିଛି। ଯାଜପୁରରୁ ସୁରେଶ ମହାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି।